ସମ୍ବଲପୁର ଜିଲ୍ଲା ବୁର୍ଲା ଅଶୋକ ନିବାସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ହୀରାକୁଦ ବନ୍ଧର ବରିଷ୍ଠ ଅଧିକାରୀ, ସମ୍ବଲପୁର ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ, ସମ୍ବଲପୁର ପ୍ରଶାସନ ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବନ୍ୟା ନିୟନ୍ତ୍ରଣର ସମୀକ୍ଷା, ବନ୍ଧ ନିର୍ମାଣ ସମୟରେ ବ୍ୟବହାର ନ ହୋଇପଡ଼ିଥିବା ଜମିର ସ୍ଥିତି ସମ୍ପର୍କରେ ସମୀକ୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କିପରି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା କରାଯାଇଛି। ସେପଟେ ଛତିଶଗଡ଼ କେଉଁ ସମୟରେ ପାଣି ଛାଡ଼ୁଛି, କେତେ ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଛି ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। ସେହିପରି ସହରରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରାଯାଇଛି ସେ ନେଇ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ସହରରେ ଲାଗିଥିବା ସ୍ୱିସ୍ ଗେଟ୍ ଓ ପମ୍ପିଂ ସେଣ୍ଟରଗୁଡ଼ିକୁ କିପରି ରହିଛି ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇଥିବା ଜମି ଯଦି ଅଣବ୍ୟବହାର ହୋଇ ରହିଛି ତେବେ ତାହା ରାଜସ୍ୱ ବିଭାଗକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଗରିବ କଲ୍ୟାଣ ଯୋଜନାରେ ତାହା ଗରିବଙ୍କୁ ଘରଢିଅ ଆକାରରେ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଝାରସୁଗୁଡ଼ା ତଥା ବରଗଡ଼ ଜିଲ୍ଲାରେ 632 ଫୁଟରୁ 634 ଫୁଟ ମଧ୍ୟରେ ରହିଥିବା ଚାଷ ଜମି ପଟ୍ଟା ପ୍ରଦାନ ପାଇଁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀ କହିଥିଲେ। ଏହାସହ ହୀରାକୁଦ ଡ୍ୟାମ୍ରୁ ଜଳ ନେଇ ଜଳକର ଦେଉନଥିବା କର ମଧ୍ୟ ଆଦାୟ ପାଇଁ ନୋଟିସ୍ ହେବ ବୋଲି ମନ୍ତ୍ରୀ ଜିଲ୍ଲାପାଳ ତଥା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ହୀରାକୁଦରୁ ସଫା ପାଣି ନେଇ ହୀରାକୁଦ ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡ଼ୁଥିବା କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଓ ତଦାରଖ ପାଇଁ ଅଧିକାରୀଙ୍କୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।